କଲବଲ କରୁଛି ଶୀତ, ଖସୁଛି ପାରଦ, ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 24 ଘଣ୍ଟା ଯାଏ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ନବରଙ୍ଗପୁର। ଆଗାମୀ 2-3 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରାଠାରୁ 3-5 ଡିଗ୍ରୀ ପାରଦ କମ୍ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଜିଲ୍ଲାଗୁଡ଼ିକରେ 2-3 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବା ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 10 ଡିଗ୍ରୀ ତଳେ ରହିଛି 10 ସ୍ଥାନର ପାରଦ। 4.5 ଡିଗ୍ରୀ ରାତ୍ରି ତାପମାତ୍ରା ସହ ଜି ଉଦୟଗିରି ଏବଂ ଫୁଲବାଣୀ ସବୁଠୁ ଥଣ୍ଡା ସହର। ସେହିପରି ଦାରିଙ୍ଗବାଡ଼ିରେ 7.5, ବଲାଙ୍ଗୀରରେ 7.8, ଝାରସୁଗୁଡ଼ା ଏବଂ କେଉଁଝରରେ 8.2, ଅନୁଗୁଳ ଏବଂ ବାରିପଦାରେ 9.6, ଭବାନୀପାଟଣାରେ 8.5, ସୋନପୁରରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 13 ଏବଂ କଟକରେ 11.8 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ତେବେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ଯଶୱନ୍ତ ଦାଗଣାବାଜୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଯଶୱନ୍ତ, ଯେଉଁଭଳି ଭାବେ ରାଜ୍ୟରେ ଥଣ୍ଡାର ପ୍ରକୋପ ଲଗାତାର ଭାବେ 3 ଦିନ ହେଲା ଜାରି ରହିଛି, ତେବେ କଳାହାଣ୍ଡିର ସ୍ଥିତି କ'ଣ କହୁଛି, କିଭଳି ଶୀତ ଅନୁଭୂତ ହେଉଛି ସେଠାରେ? ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ ଗତ କିଛିଦିନ ହେଲା କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା, ଥଣ୍ଡା ପଡ଼ିବାରେ ଲାଗିଛି। ଏବଂ ଗୋଟେ କଥା ଯଦି ଆମେ କହିପାରିବା, ଯେଉଁ ଥଣ୍ଡା ପବନ ବହୁଛି ସେହି ପବନରେ ଗୋଟେ ପ୍ରକାର କଳାହାଣ୍ଡି ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି, ଗୋଟେ ପ୍ରକାର ଯେଉଁ ମଳିମୁଣ୍ଡିଆ ଖଟିକା ଯେଉଁମାନେ ସମସ୍ତ ଲୋକ ଗୋଟେ ପ୍ରକାର ବର୍ତ୍ତମାନ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏବଂ ଶୀତର କଥା ଯଦି କହିବା, ଗତ କିଛିଦିନ ହେଲା 2-3 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଭବାନୀପାଟଣା ମାଣିକେଶ୍ୱରୀ ଛକରେ ଅଛୁ, ଏବଂ ଇଏ ହେଲା ଭବାନୀପାଟଣା ମାଣିକେଶ୍ୱର ଛକର ଦୃଶ୍ୟ। ଏବଂ ଯଦି କହିପାରିବା, ପ୍ରବଳ ଶୀତ ଜାରି ମାନେ ଥଣ୍ଡା ହେଉଛି, ଏବଂ ଥଣ୍ଡାକୁ କିଭଳି ଭାବରେ ରୋକାଯାଇପାରିବ ତାକୁ ନେଇକି ଏଠିକାର ଯେଉଁ ଲୋକମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର, କିଏ ବ୍ୟାୟାମ କରୁଛି ତ ଆଉ କିଏ ଚା ଦୋକାନ କରୁଛି ତ କିଏ ମାନେ ୟୋଗା କରୁଛନ୍ତି, ତ ଇଏ ଯଦି କହିପାରିବା। ଆଉ ଗୋଟେ ଜିନିଷ, ଯେଉଁ ଭବାନୀପାଟଣାର ଯେଉଁ ତାପମାତ୍ରା କଥା ଯଦି କହିପାରିବା, ପାଖାପାଖି 9.6 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଭବାନୀପାଟଣା ସହରରେ ଅଛି। ଏବଂ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ଭଦ୍ରବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଶୀତ କେମିତି କ'ଣ ହେଉଛି, ଆଉ ସାର୍ କ'ଣ କହିବେ, କେମିତି କ'ଣ ଥଣ୍ଡା ଅନୁଭୂତି ହେଉଛି ସାର୍ ଭବାନୀପାଟଣାରେ, କଳାହାଣ୍ଡି ଜିଲ୍ଲାରେ କେମିତି କ'ଣ ଥଣ୍ଡା? ଥଣ୍ଡା ତ ବହୁତ ହେଉଛି ଆଜ୍ଞା, ଥଣ୍ଡା ବହୁତ ହେଉଛି, କିନ୍ତୁ କଳାହାଣ୍ଡିରେ ଆମେ ଏବେ ବି ଆଗରୁ ଅନୁଭବ କରିଯାଇଛୁ କଳାହାଣ୍ଡିର ଥଣ୍ଡା, ବର୍ତ୍ତମାନ ଆମକୁ ସେତେ ଜ୍ୟାଦା ଥଣ୍ଡା ନେଇ ଲାଗବାର, କିନ୍ତୁ କାହିଁକି କଳାହାଣ୍ଡି ଜାଗାଟା ସେମିତି ପାହାଡ଼ିଆ ଜାଗା, ଆଉ ସେ ପାହାଡ଼ିଆ ଜାଗାରୁ ଏ ଥଣ୍ଡାଟା ଆମକୁ ବେଶୀ ଅନୁଭୂତ ନାଇଁ ହେବାର। ରକ୍ଷା ପାଇବା ଲାଗି ଆଜ୍ଞା, କଳାହାଣ୍ଡିଟା ତ ଗରିବ ଜାଗା, ଏଠାନେ ଲୋକ ନିଆଁର ଆଶ୍ରା ନେଉଛନ୍, ଆଉ ସେଠାରେ ନେଇକରି ବଞ୍ଚୁଛନ୍, ଆଉ କାଣା ଟାଉଣିଆ ଲୋକ ସବୁ ଗରମ ପୋଷାକ ପିନ୍ଧୁଛନ୍। ଥଣ୍ଡାର ରକ୍ଷା ପାଇବା ପାଇଁ ଯେଉଁ ଗରମ ପୋଷାକ, ଗରମ ବସ୍ତ୍ର ବ୍ୟବହାର କରୁଛନ୍ତି, ଆଉ ଜଣେ ଇଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କ'ଣ କହିବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ତାପମାତ୍ରା ଯଦି କହିବା, ଭବାନୀପାଟଣା ସହର 9.7 ରହିଛି, ଥଣ୍ଡା ଆଗକୁ ବି ଆହୁରି ବଢ଼ିବାର ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ଆପଣମାନେ କେମିତି କ'ଣ ବର୍ତ୍ତମାନ ଯେହେତୁ ଥଣ୍ଡା ବଢ଼ି ଚାଲିଛି, କେମିତି କ'ଣ ଥଣ୍ଡା ରକ୍ଷା? ଥଣ୍ଡାଟା ବହୁତ ବଢ଼ିଯାଇଛି, ଆପଣ ଦେଖୁଥିବେ, ଅନୁମାନ କରୁଥିବେ। ଥଣ୍ଡା ଏବେ ମଝିରେ 7-8 ଦିନ ତଳେ କମିଯାଇଥିଲା ନା, ଆମେ ଭାବୁଥିଲୁ ଥଣ୍ଡା ପଳେଇଲା ଶୀତ ଦିନରେ, ଯାହା ଥଣ୍ଡା ହେବାର ଥିଲା ହେଇଗଲା, ଆଉ ଥଣ୍ଡା ପଳେଇଲା ବେଳେ ସମସ୍ତେ ଭାବୁଥିଲୁ, କିନ୍ତୁ ଥଣ୍ଡା ଏବେ ଯେନ୍ ବେଗ କଲା ପୁରା, ମାନେ ଏଇ ବର୍ଷର ଥଣ୍ଡା ସେ ଶୀତ ଦିନର ପୁରା ରେକର୍ଡ଼ କରିଦେଲା, ଆଉ ବହୁତ ଥଣ୍ଡା ଲାଗୁଛେ। ଆପଣ ଦେଖୁଥିବେ ମୁଇଁ ଭିତରେ ଥର୍ମୋକୋଟ୍ ପିନ୍ଧିଛେ, ତାର ଉପରେ ସ୍ୱିଟର ପିନ୍ଧିଛେ, ଫେର୍ ଜ୍ୟାକେଟ୍ ପିନ୍ଧିଛେ, ଟୋପି ଫୋପି ଲଗେଇକିନା, ଜୋତା ଲଗେଇକିନା ଆମେ ବାହାରୁଛୁ ସକାଳେ, ଆଉ ଥଣ୍ଡା ତ ବହୁତ ହେଇଛେ। ଆଉ ଯେନ୍ଟାକି ଆପଣ କରୁଥିବେ ଏଇଟା ଆମର ଲାଗି ତ ଭଲ୍ ହେ, କଳାହାଣ୍ଡିଆ ଲୋକ ଆମେ ଆଗରୁ ବି ଦେଖିଛୁ ଏଇ ପ୍ରକାର ଥଣ୍ଡା, କିନ୍ତୁ ବୟସ୍କ ଲୋକମାନଙ୍କ ଲାଗି ବା କରୋନା ଲାଗି ଟିକେ ଆମେ ଏଇଟା ଟିକେ ଡର ହେଇପାରେ, ଟିକେ ଡେଞ୍ଜର ହେଇପାରେ, କିନ୍ତୁ ଆମର ଲାଗି ଠିକ୍ ଭଲ୍ ଲାଗୁଛି, ଫିଲ୍ ଲାଗୁଛି। ନିଶ୍ଚିତ ଭାବରେ ନିବେଦିତ ଶୁଣୁଥିଲେ ଯେଉଁ କିଛି ବ୍ୟକ୍ତି ଥିଲେ, ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସାର୍ ନିହାତି ଭାବରେ ସାର୍ ବ୍ୟସ୍ତ ଅଛନ୍ତି, ସେ ଯିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ନିବେଦିତ ଆପଣ ଦେଖୁଥିଲେ ଭବାନୀପାଟଣାର କିଛି ବାସିନ୍ଦା ଥିଲେ, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଥଣ୍ଡା ହେଉଛି, ଏବଂ ଥଣ୍ଡାରୁ କିଭଳି ଭାବରେ ସେମାନେ ନିଜକୁ ରକ୍ଷା କରୁଛନ୍ତି। ନିବେଦିତା
ବହୁତ ବହୁତ ଧନ୍ୟବାଦ ଯଶୋନ୍ତ ଆପଣଙ୍କ ତାଜା ଚିତ୍ର ପାଇଁ। ତେବେ କଳାହାଣ୍ଡିରେ ଯେଭଳି ଭାବେ ଯାହା ଆମ ପ୍ରତିନିଧି କହୁଥିଲେ 9 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି ତାପମାତ୍ରା, ଯେଉଁଥିପାଇଁ ଥଣ୍ଡାର ପ୍ରକୋପ ମଧ୍ୟ ବେଶ ଜାରି ରହିଛି, ଯେଉଁଥିପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ଆସୁଛନ୍ତି ଏବଂ କେହି କେହି ଥଣ୍ଡାର ମଜା ମଧ୍ୟ ନେଉଛନ୍ତି।